महाप्रभु जगन्नाथଙ୍କ दर्शन ପାଇଁ ପୁରୀ କିଏ ବା ନ ଆସିଛି। କିନ୍ତୁ ଆପଣ ତିନି ଠାକୁରଙ୍କ ଦର୍ଶନ ପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭଙ୍କୁ ମୁଣ୍ଡିଆଟେ ମାରି ଭିତରେ ପ୍ରବେଶ କରନ୍ତି। କିନ୍ତୁ ପ୍ରଶ୍ନ ଆସେ, ଅରୁଣ ନିଜ ଜାଗା ଛାଡ଼ି ବଡ଼ଦେଉଳ ସାମ୍ନାରେ କାହିଁକି ଅଛନ୍ତି? ଅରୁଣଙ୍କର ନିଜ ସ୍ଥାନ ହେଉଛି ସୂର୍ଯ୍ୟ ମନ୍ଦିର ବା କୋଣାର୍କ ମନ୍ଦିର ଅଟେ। କାରଣ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ। କହିବାକୁ ଗଲେ ଅରୁଣ ଏବଂ ଗରୁଡ଼ ଏ ହେଉଛନ୍ତି ଦୁଇ ଭାଇ, ପିତା କଶ୍ୟପ ଏବଂ ବିନୋଦାଙ୍କ ନନ୍ଦନ। କିନ୍ତୁ ଗରୁଡ଼ ହେଉଛନ୍ତି ନାରାୟଣଙ୍କର ଭକ୍ତ, ତେଣୁ ସେ ଜଗନ୍ନାଥଙ୍କ ସାମ୍ନାରେ ରହିଅଛନ୍ତି। କିନ୍ତୁ ଅରୁଣ ସ୍ତମ୍ଭକୁ ସୁରକ୍ଷିତ ଭାବରେ ରଖିବା ପାଇଁ କୋଣାର୍କ ଠାରୁ ପୁରୀକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବିଧିର ବିଚିତ୍ର ଲୀଳା ପରେ ଜଣାପଡ଼ିଲା, ଆମେ ଯେତେବେଳେ ତିନି ଠାକୁରଙ୍କ ପାଖକୁ ଯାଉଛେ, ଆମେ କେତେ ଉଚ୍ଚା ପର୍ଯ୍ୟନ୍ତ ଯାଉଛେ। ଯେତିକି ଅରୁଣ ସ୍ତମ୍ଭଙ୍କର ଉଚ୍ଚତା ମାନେ 34 ଫୁଟ, ଅରୁଣ ସ୍ତମ୍ଭର ଅଗ୍ରଭାଗ ସିଧାରେ ତିନି ଠାକୁରଙ୍କର ସିଂହାସନ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ଟେ ଦେଇ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ନମସ୍କାର।